এই জিনিসটা না ମୋ ଝିଅର ଭାରି ଫେଭରାଇଟ ରୋଷେଇ ସରିବା କ୍ଷଣକରେ ନା ଫାଷ୍ଟ ସିଏ ଏଇ ଜିନିଷଟାକୁ ଖାଇଦିଏ। ଆଜି କଣ ହେଇଛି ନା ସାଙ୍ଗମାନେ ଆଜି କୋଇଲାଟାକୁ ଶୁଖେଇ ଦେଇକି କପଡ଼ା ଲତା ସବୁ ଶୁଖିଗଲା ପରେ ଉଠେଇକି ଆଣିବା ସମୟରେ ଝିଅ ଆମର ହାତରେ ଆଣିକି ଭେଣ୍ଡିଟାକୁ ଘରେ ଥୋଇ ଦେଇଛନ୍ତି। ଆଉ କହିଲେ ମମି ଏଟାକୁ ନା ବାପା ଦେଇକି ଯାଇଛନ୍ତି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ବାବୁକୁ ପଚାରିଲି ଏ ଭେଣ୍ଡିରେ ମୁଁ କଣ କରିବି। ବାବୁ କହିଲେ ଏ ଭେଣ୍ଡି ଆଳୁଟାକୁ ଭାଜିଦେ ଟିକେ ଡାଲି ମୋ ପାଇଁ କରିଦେ ମୁଁ ସେଇଥିରେ ଭାତ ଖାଇଦେବି। ଆଜି ତ ମଙ୍ଗଳବାର ମାଛ ଆଇଁଷ ସେଥିପାଇଁ କିଛି ଆଣିଲିନି। ତା ଭିତରେ ମୁଁ ଭାଜିବାକୁ ଯାଉଥିଲି ମୋର ଭାତଟା ହେଇଯାଇଥିଲା ଭାତ ଗାଳି ଦେଇଥିଲି ଆଉ ବାବୁ ପାଇଁ କିଛି ଡାଲି ଆଉ କିଛି ଭାଜି ଦେଇଥିଲି ଆଉ କିଛି ରଖିଦେଇଥିଲି ପୂର୍ବ ଦିନ କିଛି କରିବା ପାଇଁ। ସମୟରେ ଝିଅ ଦୌଡ଼ି ଆସି କହିଲା ମମି ଲୋ ସେ ଭେଣ୍ଡିଟାକୁ ଆଉ ରଖନା ମୋର ନା ଖଟା ଖାଇବା ପାଇଁ ଭାରି ଇଚ୍ଛା ହଉଛି। ତୁ ସେ ଯୋଉ ଆମ୍ବ ଗୁଡା କାଟିକି ଯୋଉ ଆମ୍ବୁଲ କରିଲୁ ଆଉ ତା ଦେହରେ ଯୋଉ ଟାକୁଆ ଗୁଡା ପଡିଥିଲା ତୁ ରଖିଦେଲୁ ନା ସେଇ ଟାକୁଆଟା ପକେଇକି ଭେଣ୍ଡିରେ ଟିକେ ତରକାରୀ କହିଛି ମାନେ ତାକୁ କଣ ଆଉ ମନା କରିହବ। ସେଇଥିପାଇଁ ସାଙ୍ଗେ ସାଙ୍ଗେ ମସଲା ସଜାଡି ଦେଇଥିଲି ଆଉ ଭେଣ୍ଡିକି ଭାଜିକି ଆଗରୁ କାଢିକି ରଖିଦେଇଥିଲି ଆଉ ତାପରେ ମସଲାଟାକୁ କଷିଲା ପରେ ତା ଦେହରେ ଆମ୍ବର ଟାକୁଆକୁ ପକେଇକି ଭେଣ୍ଡି ଦେହରେ ତରକାରୀ ରାନ୍ଧିଥିଲି। ଏମିତିକା ତରକାରୀ କୋଉମାନଙ୍କୁ ଭଲ ଲାଗେ ଟିକେ କମେଣ୍ଟ କରିକି ନିହାତି କହିବେ। ଆଉ ସେଇ ସମୟରେ ଡାଲି ବି ମୋର ହେଇଯାଇଥିଲା ତା ଦେହରେ ମୁଁ ଛୁଙ୍କ ଦେଇକି ତାକୁ ରଖିଦେଇଥିଲି ଆଉ ସାଙ୍ଗେ ସାଙ୍ଗେ ବାଢିଲା ବେଳକୁ ନା ମୋ ଝିଅ ଦୌଡ଼ି ଆସିଥିଲା ମମି ଲୋ ମୋର ତରକାରୀ ହେଇଯାଇଛି। ମୁଁ କହିଲି ହଁ ତୋ ପାଇଁ ହେଇଯାଇଛି। ତାପରେ ଟିକେ ଚାଖି ଦେଇ କହିଥିଲା ମମି କେତେ ସୁନ୍ଦର ରାନ୍ଧିଛୁ ଆଉ ଆମ୍ବୁଲ ଠାରୁ ଟାକୁଆର ତରକାରୀଟା ନା ବହୁତ ଭଲ ଲାଗେ। ତ ଆପଣ ମାନେ ଆଚାର କଲେ ଆମ୍ବର ଟାକୁଆଟାକୁ ରଖନ୍ତି ନା ଫୋପାଡ଼ି ଦିଅନ୍ତି?